ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଢିଙ୍କି ଏକ କାଠ ନିର୍ମିତ ଯନ୍ତ୍ର। ଏହା ସାହାଯ୍ୟରେ ଧାନ କୁଟି ଚାଉଳ ବା ଚୁଡ଼ା ପ୍ରସ୍ତୁତ କରାଯାଏ। ଆଗେ ଘରେ ଘରେ ଢିଙ୍କି ଥିଲା। ଧାନକଳ ଓ ଚୁଡ଼ାକଳ ବାହାରିବା ପରେ ଢିଙ୍କି ପ୍ରାୟ ଉଠିଗଲାଣି। ଢିଙ୍କିର କାମ ହେଲା ଧାନ କୁଟିବା। ତାକୁ କୁଆଡ଼େ ନେଲେ ବି ସେ ଧାନ କୁଟିବା ବ୍ୟତୀତ ଆଉ କିଛି କରିପାରିବ ନାହିଁ। ସେହିପରି ଜଣେ ଜଣେ ମଣିଷ ଏକ ପ୍ରକାର କାମ କରି କରି ଏପରି ଅଭ୍ୟସ୍ତ ହୋଇପଡ଼ନ୍ତି ଯେ ଯେଉଁ ପରିସ୍ଥିତିରେ ରହିଲେ ମଧ୍ୟ ସେହି କର୍ମ ହିଁ କରିଥାନ୍ତି। ଶିକ୍ଷାଦାନ ଶିକ୍ଷକଙ୍କ ବୃତ୍ତି। ସେ ଯୁଆଡ଼େ ଗଲେ ବି ଅଭ୍ୟାସ ଦୃଷ୍ଟିରୁ ଶିକ୍ଷାଦାନ ହିଁ କରିବେ। କିରାଣୀଟିଏ ଯେଉଁ ପରିସ୍ଥିତିରେ ରହିଲେ ବି କିରାଣୀ ପରି କାମ କରିଥାଏ। ସୁଅଭ୍ୟାସ ଯେପରି ରକ୍ତଗତ ହୋଇଯାଏ କୁଅଭ୍ୟାସ ସେହିପରି ମଧ୍ୟ ରକ୍ତଗତ ହୋଇଯାଏ। ତେଣୁ ଚୋରଟିଏ ଯେଉଁ ପରିସ୍ଥିତିରେ ରହିଲେ ମଧ୍ୟ ଚୋରି କରିଥାଏ। ଠକ ମଧ୍ୟ ଯେଉଁ ପରିସ୍ଥିତିରେ ରହିଲେ ବି ଷଠତା ଆଚରଣ କରିଥାଏ। ଗପୁଡ଼ି ଯେଉଁଠି ରହିଲେ ବି ଗପର ଆସର ଜମେଇ ଦିଏ। ଭଦ୍ରଲୋକ ସର୍ବଦା ମାର୍ଜିତ ରୁଚି ପ୍ରଦର୍ଶନ କରିଥାନ୍ତି। ଏହିସବୁ କଥାକୁ ଦୃଷ୍ଟିରେ ରଖି ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ ରୂଢ଼ିଟିକୁ ପ୍ରୟୋଗ କରାଯାଏ। ଏହାର ତାତ୍ପର୍ଯ୍ୟ ହେଉଛି ସ୍ଥାନର ପରିବର୍ତ୍ତନ ଦ୍ୱାରା ଅଭ୍ୟାସର ପରିବର୍ତ୍ତନ ଘଟିନଥାଏ। ଢଲ ଭିତରେ ମୂଷା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି ଆସନ୍ତା କ୍ଲାସ୍ରେ ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର୍ ଓ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିପାରିବେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।